ରାଜ୍ୟରେ ବିଜେପି ସରକାରକୁ କାଲି ପୂରିବ 100 ଦିନ। ଶରଧା ବାଲିରେ 100 ଦିନର ହିସାବ ଦେବେ ସରକାର। ସଂକଳ୍ପ ପତ୍ରର ପ୍ରତିଶ୍ରୁତି ପୂରଣ ପାଇଁ ଜୁନ୍ 12ରେ ଶପଥ ନେଇଥିଲା ନୂଆ ସରକାର। ଫିଟିଛି ଶ୍ରୀମନ୍ଦିର ଚାରିଦ୍ୱାର, ଖୋଲିଛି ରତ୍ନଭଣ୍ଡାର, ସୁରକ୍ଷିତ ହୋଇଛି ଓଡ଼ିଆ ଅସ୍ମିତା, ଚାଷୀଙ୍କୁ ମିଳିଛି ସମ୍ମାନ, ସୁଭଦ୍ରା ଦେଖାଇଛି ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା। ଦେଶର ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ସୁଭଦ୍ରା ରୂପୀ ସମସ୍ତ ମା ଭଉଣୀ ଏବଂ ଝିଅମାନଙ୍କୁ ସଶକ୍ତ ସମୃଦ୍ଧି କରିବା ପାଇଁ ସୁଭଦ୍ରା ଯୋଜନାରେ 5000 ଟଙ୍କାର ରାଶି ଦେଲେ। ବେଆଇନ ମଦଭାଟି ଉପରେ ବୁଲୁଛି ବୁଲଡୋଜର। 16 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି ଲୋକଙ୍କ ସରକାର। ଭାଙ୍ଗିଲା 24 ବର୍ଷର ବିଜେଡି ଗଡ଼। ଓଡ଼ିଶାରେ ଏକାକୀ ସରକାର ଗଠନ କଲା ବିଜେପି। ଜୁନ୍ 12 ବୁଧବାର ଶପଥ ନେଲା ନୂଆ ସରକାର। ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଶପଥ ନେବା ଦିନ ହିଁ ପଡ଼ିଥିଲା ବିକଶିତ ଓଡ଼ିଶାର ମୂଳଦୁଆ। ଶପଥ ଗ୍ରହଣ ସନ୍ଧ୍ୟାରେ ହିଁ 100 ଦିନର ଟାର୍ଗେଟ ନେଇ ପ୍ରଥମ କ୍ୟାବିନେଟ୍ ବୈଠକରୁ କାମ ଆରମ୍ଭ କରିଥିଲା ବିଜେପି ସରକାର। ନିର୍ବାଚନୀ ସଂକଳ୍ପ ପତ୍ରର ପ୍ରତିଶ୍ରୁତି ମୁତାବକ ଧାନର ଏମ୍ଏସ୍ପି 3100 ଟଙ୍କା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭଳି ନିଷ୍ପତ୍ତିରେ ବାଜିଥିଲା କ୍ୟାବିନେଟ୍ ମୋହର। ଆଉ 100 ଦିନ ପୂରିବା ଆଗରୁ ମହିଳାଙ୍କୁ ମିଳିସାରିଲାଣି ସୁଭଦ୍ରା ଟଙ୍କା। ଆମ ସରକାର କ୍ଷମତାକୁ ଆସିବା ପୂର୍ବରୁ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ। ଆମ ସରକାର ଗଠନର 100 ଦିନ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ ଏହି ଯୋଜନାର ଶୁଭାରମ୍ଭ କରି ରାଜ୍ୟବାସୀଙ୍କ ପ୍ରତି ଆମେ ଆମର ପ୍ରତିଶ୍ରୁତି ପୂରଣ କରୁଛୁ। ଏଥିସହ ଶ୍ରୀମନ୍ଦିର ପରିଚାଳନା ପାଇଁ 500 କୋଟିର କର୍ପସ ଫଣ୍ଡ, ଚାଷୀଙ୍କ ବିକାଶ ପାଇଁ ସମୃଦ୍ଧ କୃଷକ ନୀତି ଭଳି କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି ରାଜ୍ୟର ବିଜେପି ସରକାର। ସେହିପରି ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ପାଇଁ 200 କୋଟିର କର୍ପସ ଫଣ୍ଡ, ବାର୍ଦ୍ଧକ୍ୟ ଭତ୍ତା ହୋଇଛି 3500 ଟଙ୍କା, ବଢ଼ିଛି ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ, ବେଆଇନ ମଦ ଭାଟି ଉପରେ ପ୍ରତିଦିନ ଚାଲୁଛି ବୁଲଡୋଜର, ସ୍କୁଲ ଡ୍ରପ୍ ଆଉଟ୍ ରୋକିବାକୁ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ 5000 ଟଙ୍କାର ମାଧବ ସିଂ ହାତ ଖର୍ଚ୍ଚ, ସିଏମ୍ କିଷାନ ଯୋଜନାରେ 46 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିଛି 2000 ଟଙ୍କାର ପ୍ରଥମ କିସ୍ତି, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସହ ଜଳସେଚନ ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି ସରକାର। ଏଥିସହ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ବଜେଟ୍ରେ ବ୍ୟୟ ବରାଦ କରାଯାଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ପୁଣି ସଂଶୋଧନ କରି ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାୟତ୍ତତା ଫେରାଇ ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଓଡ଼ିଶାକୁ ବିକଶିତ କରି ତୋଳିବା ପାଇଁ ଏଭଳି ଅନେକ ପଦକ୍ଷେପ ହାତକୁ ନେଇଛି ବିଜେପି ସରକାର, ତେଣୁ 100 ଦିନର ସଫଳତାକୁ ଧୁମ୍ଧାମ୍ରେ ପାଳନ କରାଯିବ। ଗୁରୁବାର ପୁରୀ ଶରଧା ବାଲିଠାରେ 100 ଦିନ ପୂର୍ତ୍ତି ଲାଗି ହେବ ବଡ଼ ଆୟୋଜନ। 100 ଦିନ ଭିତରେ ପ୍ରତିଶ୍ରୁତି ମୁତାବକ ଲୋକଙ୍କ ପାଇଁ କ'ଣ କରିଛନ୍ତି ତାର ଟିକନିକ ହିସାବ ଦେବେ ମୋହନ ସରକାର। 100 ଦିନ ପୂର୍ତ୍ତିରେ ପ୍ରଥମ କାର୍ଯ୍ୟକ୍ରମ ଶରଧା ବାଲିରୁ ଆରମ୍ଭ ହେବ। ସରକାରର ସଫଳତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ। ଏଠି କାର୍ଯ୍ୟକ୍ରମ ପ୍ରତି ଜିଲ୍ଲାରେ ହେବ, କିନ୍ତୁ ପୁରୀରୁ ଆରମ୍ଭ ହେବ। ପ୍ରଦର୍ଶନୀ ବି ହେବ, ସରକାରର ସଫଳତାର ସ୍ୱଭାବିକ ହେବ। ଶରଧାବାଲିରେ ଯେଉଁ ଭେନ୍ୟୁ ଅଛି ସେ ଭେନ୍ୟୁର କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ, ଯେତେ VIPs ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଏବଂ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 100 ଦିନର ସଫଳତାର ରିପୋର୍ଟ ଦେଇଛି ବିଜେପି। ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ସରକାର ନେଇଥିବା ପଦକ୍ଷେପଗୁଡ଼ିକର ଗୋଟି ଗୋଟି ହିସାବ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପଟେ 100 ଦିନରେ ବିଜେପି ସରକାର ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିପାରି ନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। 100 ଦିନ ଅବସରରେ ଆମେ କେନ୍ଦ୍ର ସରକାରଙ୍କର ତୃତୀୟ ପାଳି, ଓଡ଼ିଶାର ପ୍ରଥମ ପାଳିର ସରକାରର 100 ଦିନ ମୁଁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଆମ କୃଷକର ବନ୍ଧୁ ଭାବରେ ସରକାର, ସମସ୍ତଙ୍କ ବନ୍ଧୁ ଭାବରେ ସରକାର କାମ କରିବ, ଏ ସରକାରର ଆରମ୍ଭ ହୋଇଛି। ସମସ୍ତଙ୍କ ଶୁଭେଚ୍ଛା ରହୁ ଏବଂ ସମସ୍ତ ସହଯୋଗ ରହୁ। ଇଏ 100 ଦିନଟି ସମ୍ପୂର୍ଣ୍ଣ ଭାବରେ ଏକ ପ୍ରତାରଣାର ଦିନ ହେଇଛି 100 ଦିନ, ଏବଂ ଲୋକମାନଙ୍କୁ ତାଙ୍କର ନିର୍ବାଚନ ଇସ୍ତାହାରରେ ସେ ଯାହା କହିଥିଲେ ତାକୁ ତ ସମୁଦାୟ 5 ବର୍ଷ ଭିତରେ ପୂରଣ କରିବା ସମ୍ଭବ ନୁହେଁ, ତେବେ 5 ବର୍ଷରେ ପୂରଣ କରିବା ସମ୍ଭବ ନୁହେଁ, 100 ଦିନରେ ସେ କ'ଣ କେଉଁ କଥାଟିକୁ ପୂରଣ କରିଛନ୍ତି? 100 ଦିନ ଭିତରେ ଆପଣ ଯେଉଁ 4ଟି ମୁଖ୍ୟ ପ୍ରସଙ୍ଗ ଉପରେ ଲୋକ ଆସ୍ଥା ରଖିଥିଲେ ଯେ ନାଇଁ ଆମେ ଗୋଟେ ନୂତନ ସରକାର ଦେଇଛୁ, ନିଶ୍ଚିତ ଭାବରେ
ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେବ ସେ ଆଜି ନିରାଶରେ ପରିଣତ ହୋଇଛି। 19-22 ତାରିଖ ଯାଏଁ 4 ଦିନ ସାରା ରାଜ୍ୟରେ ପାଳନ ହେବ ବିଜେପି ସରକାର 100 ଦିନ ପୂର୍ତ୍ତି କାର୍ଯ୍ୟକ୍ରମ। 19 ତାରିଖ ପୁରୀରେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତାପରେ 20, 21, ଓ 22 ତାରିଖରେ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସ୍ତରରେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ବିଧାୟକମାନେ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀରୁ ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।